ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଆଜି ଚ୍ୟାନେଲରେ ମୁଁ ଆପଣଙ୍କୁ କାର୍ତ୍ତିକ ମାସ ବିଷୟରେ ଏକ ବହୁତ ବଢ଼ିଆ କଥା କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଏହି ମାସରେ ପଞ୍ଚବର୍ଣ୍ଣର ମୁରୁଜ ଚଉରା ମୂଳରେ ଭଗବାନଙ୍କ ପାଖରେ ପକାଯାଏ। କାର୍ତ୍ତିକ ମାସ ଅମାବାସ୍ୟାକୁ ଆମେ ଦୀପାବଳି ଅମାବାସ୍ୟା ରୂପରେ ପାଳନ କରିଥାଉ। ଏହି ଦୀପାବଳି ଅମାବାସ୍ୟାରେ ଦୀପ ଆଲୋକ ଦ୍ୱାରା ଘରକୁ ସଜା ଯାଇଥାଏ, ଅନ୍ଧକାରକୁ ଦୂର କରାଯାଇଥାଏ। ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଟେକା ଯାଇଥାଏ। ଏହି ବଡ଼ ବଡ଼ିଆ ଟେକିବା ଦ୍ୱାରା ସେମାନଙ୍କର ଯାତ୍ରାପଥ ଆଲୋକିତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି କାର୍ତ୍ତିକ ମାସରେ ଧନତେରସ ପଡ଼ିଥାଏ। ଧନତେରସରେ ଆମେ ଧନ୍ୱନ୍ତରୀକୁ, ଯିଏକି ଆମର ଦେବ ଚିକିତ୍ସକ ରୂପରେ ପରିଚିତ, ତାଙ୍କର ପୂଜା ହୋଇଥାଏ। ଆଉ ଏଇ ମାସରେ ତୁଳସୀ ବିବାହ ମଧ୍ୟ ହୋଇଥାଏ। ଶାଳଗ୍ରାମ ଆଉ ତୁଳସୀଙ୍କର ବିବାହ କରିବା ଦ୍ୱାରା ମଧ୍ୟ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ଆଉ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଆପଣମାନେ ଏହି ମାସରେ ଯେତେ ସାତ୍ତ୍ୱିକ କର୍ମ କରିବେ, ଯେତେ ସାଧାରଣ ତପସ୍ୱୀ ଭଳି ଜୀବନଯାପନ କରିବେ, ସେତେ ଭଲ ଆପଣମାନଙ୍କ ପାଇଁ। ଆଉ ଏହି ମାସରେ କଦଳୀ ପାଟୁକାର ଡଙ୍ଗା ତ ବୋଇତ ବନ୍ଦାଣକୁ ମନେ ରଖି ଆମେ କାମ ଯେଉଁ ନିୟମ ଗୁଡ଼ିକୁ ପାଳନ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ ଆଉ ଆମ ପରମ୍ପରାର ସୁରକ୍ଷା ହୋଇଥାଏ। ଆମର ଏହି ପରମ୍ପରାର ସୁରକ୍ଷା କରି ଆମେ ଆଗାମୀ ପିଢ଼ିକୁ ହସ୍ତାନ୍ତର କରିପାରିବା। ଆଗାମୀ ପିଢ଼ି ଆମର ଏଇ ବିଷୟରେ ଜାଣିପାରିବେ ଓ ନିଜକୁ ଏହି ପରମ୍ପରା ପଛରେ ଥିବା ବୈଜ୍ଞାନିକ କାରଣକୁ ଜାଣି ନିଜର ସ୍ୱାସ୍ଥ୍ୟର ଉତ୍ତମ ଯତ୍ନ ମଧ୍ୟ ନେଇପାରିବେ। ଧନ୍ୟବାଦ।